ଥିଲା ଦଦରା ଘର। ଘରକୁ ଦେଖିଲେ ଭିତର ଅବସ୍ଥା ଜାଣି ହେଉଛି। ଏହି ଘରର ମୁରବୀ ହେଉଛନ୍ତି ପିଙ୍କି। ବୟସ 18 ଛୁଇନି, ମାତ୍ର ନିଜ ଦୁଇ ସାନ ଭଉଣୀଙ୍କ ଅନ୍ନଦାତା। ଦର୍ଶକ ବନ୍ଧୁ, ଦାରିଦ୍ର୍ୟ ଦୂରୀକରଣ ଆଉ ସାମାଜିକ ସୁରକ୍ଷା ପାଇଁ ସରକାର ମାଳମାଳ ଯୋଜନା କରିଛନ୍ତି ସତ, କିନ୍ତୁ ସବୁକିଛି ଫେଲ୍ ମାରିଛି ଏହି କଅଳ ତିନି ଜୀବନ ପାଖରେ। ଏହି ତିନି ଭଉଣୀଙ୍କ ଜୀବନ ସଂଘର୍ଷ ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ବାପା ଖରାପ ହେବାରେ 2 ବର୍ଷ ହେଲା, ଆଉ ମାଆର 6 ମାସ ହେଇଛେ। ଆଉ ମୁଇଁ ଘର କାମ କରିକି ଘର ଚଲଉଛେ, ଘର କାମ କରିକି ଯାଉଛେ। ମାଆ ବାପା ଲାଗି, ମାଆ ବାପା ଖରାପ ହେଇଗଲେ, ଏଥିଲାଗି ପଢ଼ା ଛାଡ଼ିଦେଲି। ଘର କାମ କରିକି ପୋଷୁଛେ, ହଁ ସେ ତାଙ୍କର ପଢ଼ା ଖର୍ଚ୍ଚା, ଖାଇବାରେ ଖର୍ଚ୍ଚା ହେଉଛେ। ବହୁତ କଷ୍ଟ ଲାଗୁଛେ ଚଲବାରଟା। ଘରଟା ବି ନି ହେବାର, ଭାଙ୍ଗବାର ଉପରେ ହେଇଗଲାନ, ରହିବାର ଲାଗି ଅସୁବିଧା ହେଉଛେ। ଡର ତ ଲାଗୁଛେ, ସରକାରଙ୍କ କିଛି ସୁବିଧା ଦିଅନ୍ତୁ ବୋଲିକି ଭାବୁଛେ। ଅଲଗା ପରହର ଘର କାମ କରିକି ଯେନ୍ ପଇସା ଆନୁଛେ, ଏଇଟା ବହିମାନଙ୍କେ ପାଠ ପଢ଼ାଇକି ସେଇଠି ପୁଛୁ ଇଏ କରୁଛେ। ଘରଟା ଟିକେ, ଘର ଆଉ ଛୁଆମାନଙ୍କ ଟିକେ ପଢ଼ା ଖର୍ଚ୍ଚା ଲାଗି ସରକାରଙ୍କ ସୁବିଧା ମିଳୁ। ଗଭର୍ଣ୍ଣମେଣ୍ଟ କଲେଜରେ +3 ଷ୍ଟୁଡେଣ୍ଟ ଆଉ +3 ସେକେଣ୍ଡ ଇୟର କରସି କମର୍ସ। ଆଉ ମୋର ମା ବାପା 2 ବର୍ଷ ହେବା ଖରାପ ହେବାର, ମୋର ଦିଦି ପଢ଼ା ଛାଡ଼ିଦେଲା ପ୍ରୋବ୍ଲେମ ଲାଗି, ଘରର ପ୍ରୋବ୍ଲେମ ଲାଗି ପଢ଼ି ନି ପାରିଲା। ମୋ ଦିଦି ଯାହା କାମ କରସି ଆମକେ ପୁଷି, ଆଉ ଆମେ ଖର୍ଚ୍ଚା ଥିଇ ଇଏ ଖର୍ଚ୍ଚା ଥି ପଢ଼ା କର ପଢ଼ିଗଛେ। ଆଉ ମୋର ବହେନ ଆଉ ମୁଇଁ ହେଇଥି ସବୁ ଡ୍ରେସ୍ ପଟା ଯାହା ଯାହା ବି ଘରର ଖର୍ଚ୍ଚା ସବୁ ହେଇଥି ହେସି। ଆଉ ବହୁତ ଅସୁବିଧା ହେଉଛେ, ଘର ଭାଙ୍ଗିଗଲାନ, ଘର ବି ନିହା ବନେସ। ଆଉ ସରକାରର ସୁବିଧା ଲାଗିଟା କିଛୁ ଆଉ କେବେ ମିଲ୍ବା ଯେ। ଆଉ ନିଜେ ରାନ୍ଧସି ଖାଇସି ଆଉ କଲେଜ ଯିସି, ମୋର ସାନ ବହେନକେ ବି ସ୍କୁଲ ଲାଗି ଇଏ କରସି। ସରକାରୀ ସାହାଯ୍ୟ ମିଳିଲେ ଭଲ ହେବା, ଆଉ ଟିକେ ଭଲ କରି ପଢ଼ି ପାରିବି। ସୁନ୍ଦରଗଡ଼ ପୌରାଞ୍ଚଳ ୱାର୍ଡ଼ନମ୍ବର 15 ସାଧୁ ପ୍ରଧାନ ବଢ଼େଇ କାମ କରି ପରିବାର ପ୍ରତିପୋଷଣ କରନ୍ତି। ପରିବାରରେ ସ୍ତ୍ରୀ ଆଉ 3 ଝିଅ, କିନ୍ତୁ 2 ବର୍ଷ ତଳେ ହଠାତ୍ ସାଧୁଙ୍କ ମୃତ୍ୟୁ ଘଟିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ପତ୍ନୀ ସବିତା ମଧ୍ୟ କିଛି ଦିନରେ ମୃତ୍ୟୁବରଣ କଲେ। 3 ଭଉଣୀଙ୍କୁ ଅନାଥ କରି ଚାଲିଗଲେ ବାପା ମା। ଏହାପରେ ଘରର ସମସ୍ତ ଦାୟିତ୍ୱ ପଡ଼ିଲା ବଡ଼ ଝିଅ ପିଙ୍କି ଉପରେ। କଲେଜ ଆଉ ପ୍ରାଥମିକ ସ୍କୁଲରେ ପାଠ ପଢ଼ୁଥିବା 2 ଭଉଣୀଙ୍କ ପାଇଁ ଆଶାବାଡ଼ି ପାଲଟିଛନ୍ତି ବଡ଼ ଭଉଣୀ। ସକାଳ ହେଲେ ପର ଘରକୁ କାମ କରିବାକୁ ଯାଆନ୍ତି, ସେଥିରୁ ଯାହା ମିଳେ ସେଥିରେ 2 ଭଉଣୀଙ୍କ ପଢ଼ା ଖର୍ଚ୍ଚ ସହ ଘର ଖର୍ଚ୍ଚ କରିଥାନ୍ତି। ଏପଟେ ରହୁଥିବା ଘରର ଅବସ୍ଥା ନ କହିବା ଭଲ, କେଉଁ ସମୟରେ ଭୁଶୁଡ଼ି ପଡ଼ିବ କହି ହେବନି। ଭୟଭୀତ ଅବସ୍ଥାରେ ଏହି ଭଙ୍ଗା ଦଦରା ଘର ପାଲଟିଛି ଏହି 3 ଭଉଣୀଙ୍କ ଆଶ୍ରୟସ୍ଥଳୀ। ସରକାରୀ ସହାୟତା ଟିକକ ପାଇଁ ବାରମ୍ବାର ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ତେବେ ଏତିକିରେ ସରିଯାଇନି ସେମାନଙ୍କ ଦୁଃଖ। 8 ବର୍ଷର ସାନ ଝିଅ ରକ୍ତ ଶିକୁଳି ରୋଗରେ ପୀଡ଼ିତ। ଏହି ଭଙ୍ଗା ଦଦରା ଘରେ ଗରିବୀ ସହ ଲଢ଼ୁଥିବା ବାପା ମା ଝେଉଣ୍ଡ 3 ଝିଅଙ୍କୁ ପଡ଼ୋଶୀମାନେ ବେଳେବେଳେ କିଛି ସାହାଯ୍ୟ କରନ୍ତି, କିନ୍ତୁ ସବୁ ସମୟରେ ତ ସମ୍ଭବ ହୋଇପାରେ ନାହିଁ। ଏଣୁ ସରକାରୀ ସ୍ତରରେ ଏହି ଝିଅମାନଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ କହିଛନ୍ତି ପଡ଼ୋଶୀ। ଅନ୍ୟପଟେ ସ୍ଥାନୀୟ ସମାଜସେବୀ କହିଛନ୍ତି, ସରକାରୀ ସ୍ତରରେ ଅନେକ ଯୋଜନା ରହିଥିଲେ ମଧ୍ୟ ଏମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଆଖି ବୁଜି ଦେଇଛି। ହଁ, ପଡ଼ୋଶୀ ଘରର ଛୁଆମାନେ ତାଙ୍କର ମାଆ ବାପା ନିନ, ସେମାନେ ପରହର ଘରେ କାମ କରି କରି ଯେନ୍ ପଇସା ଆଣୁଛନ୍, ସେଥିରେ ସେ ଛୁଆମାନେ ପାଠ ପଢ଼ୁଛନ୍, ଆଉ ତାଙ୍କର ଖାଇବାର ମେଣ୍ଟେନ୍ ବି ସେମାନେ ସେଠି କରୁଛନ୍। କିନ୍ତୁ ବହୁତ ଅସୁବିଧା ହେଉଛେ, ତାଙ୍କର ଘର ବି ନିନ, ଘର ଘରା ପୁରା ଇଏ ହେଇଗଲାନ, କେତେବେଳେ ମାଡ଼ି ବସ୍ବା ହେଲେ ସେ ଛୁଆମାନଙ୍କର ବି ବିପଦ ଉପରେ ସେମାନେ ରହୁଛନ୍। ଆଉ ରାତିରେ ବି ଭଲ ସେମାନେ ଖାଇକରି କି ଶୋଇ ବି ନି ପାର୍ବାର ଘରଟା ଏତିକି ଇଏ ହେଇଛି ଯେ। ହଁ, ଆମେ ପଡ଼ୋଶୀ ଲୋକ ଯେମିତି ବେଲେ ଯେନ୍ଟା ହେଉଛେ ସାହାଯ୍ୟ କରୁଛୁ, କିନ୍ତୁ ହେତ୍କି ତ ସାହାଯ୍ୟ କରି ନି ପାର୍ବାର୍କେ ବେଲେ ତାଙ୍କର ଅସୁବିଧା ଦେଖ୍ଲା ବେଲ୍କେ ବହୁତ ଖରାପ ଲାଗୁଛେ। ଆଉ ଆପଣ ଯଦି ତାଙ୍କୁ କିଛି ସାହାଯ୍ୟ କରିଦେବେ ହେଲେ ତାଙ୍କର କିଛି ଉନ୍ନତି ହେବା, ଆଉ ସେମାନେ ଆଗ୍କେ ବଢ଼ି ପାର୍ବେ, ପାଠ ବି ପଢ଼ି ପାର୍ବେ। ଏ ବଢ଼ ଯିଏକି ଲୋକର ଘରେ କାମ କରି ଖାଉଛେ, ଭୟ ରହୁଛେ, ତ ସିକ୍ୟୁରିଟି କିଛି ନୁହଁ। ଜିଲ୍ଲାପାଳ ସାହେବ ଆପଣ ନିଜେ ଆସିକରି ତାଙ୍କୁ ଦେଖା କରିବା କଥା, କିମ୍ବା ସିରିୟସ୍ଲି ଆଉ ଜଲ୍ଦି କେନା ଛୁଆ ପଢ଼ି ପାର୍ବା, ଇ ଛୁଆର ହେଲ୍ଥ ଖରାପ ଅଛେ ଆଜ୍ଞା, ତ ତା ରଖ ଦିନ ଇନ୍ ମେଡ଼ିକାଲ୍ ଟିକେ ଆଇବା କଥା।
କିନ୍ତୁ ପ୍ରଶାସନ ଇମିଡ଼ିଏଟ୍ କାମ କରିବା କଥା, ଏମାନଙ୍କ ଫଣ୍ଡିଂ କରିବା କଥା, ଏବଂ ଶିକ୍ଷା ସ୍ୱାସ୍ଥ୍ୟ ଧ୍ୟାନ ଦେବା କଥା, ଆଉ ସବୁଠୁ ବଡ଼ ସୁରକ୍ଷା କାଲି ଏମାନଙ୍କ ଉପରେ ଯେ କେମିତି ଆଜି ଆସିବା ତା ଦାୟିତ୍ୱ କିଏ ନେବା, ଆଉ ତା'ର ଉତ୍ତରଦାୟୀ କିଏ ହେବା, ଆଉ ତାହେଲେ ଆନ୍ସର୍ କିଏ ନେବା? ଆଜି ଆମେ ଆପଣଙ୍କ ମାଧ୍ୟମ ସରକାର ଚେତାଇ ଚାହୁଁଛୁ, ଆଉ ଜିଲ୍ଲା ପ୍ରଶାସନ ଚେତାଇ ଚାହୁଁଛୁ ଯେ ଏନ୍ତା ସବୁ ଯେଉଁ ସମ୍ବେଦନଶୀଳ କେସ୍ ଗୁଡ଼ାକ ଆପଣମାନେ ସେ ଆପଣଙ୍କର ଯେନ୍ ଦସ୍ତଖତ ଲାଗି ରହିଯାଉଛି ମାସ ମାସ କାର୍ଯ୍ୟ ପଦ୍ଧତି ଭାବିକରି ଏଇଟା ଉପରେ ଇମିଡ଼ିଏଟ୍ ଷ୍ଟେପ୍ ନେଉନ୍, ଯେହେତୁ ସରକାର ପହଞ୍ଚିବା ଆଉ ଆପଣମାନେ ବି ନିଶ୍ଚିତ ଭାବେ ଆମେ କିଛି କାମ କରୁଛୁ। ନାଇଁ ସେମିତି କୌଣସି ଆପ୍ଲିକେସନ୍ ଆମ ପାଖକୁ ଆସିନି ବର୍ତ୍ତମାନ, ତ ଯଦି ସେଇଭଳିଆ ଅଛନ୍ତି ତାହେଲେ ତା'ର ଡିଟେଲ୍ ଆଡ୍ରେସ୍ ଜାଣିଲା ପରେ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ସଙ୍ଗେ ମୁଁ କଣ୍ଟାକ୍ଟ କରିବି। ପ୍ଲସ୍ ଯଦି ସିଏ ଅଛନ୍ତି, ସେ ଯେ ପିଟିସନ୍ ଯଦି ଅଛନ୍ତି, ସେ ଯଦି ଆସି ଦରଖାସ୍ତ ଦେବେ ତାହେଲେ ଆମେ ନିଶ୍ଚୟ ତା'ର ପଦକ୍ଷେପ ନେବୁ। ନାଇଁ ଠିକ୍ ଅଛି, ଯଦି ସେଇଭଳିଆ ଅଛି ତାହେଲେ ଏପର୍ଯ୍ୟନ୍ତ କୌଣସି ମାନେ ରିପୋର୍ଟ ଆମ ପାଖକୁ ଆସିନି, କିନ୍ତୁ ଯେହେତୁ ଆପଣ କହୁଛନ୍ତି ତାହେଲେ ଆମେ ସେଇଟାକୁ ଟିକେ ବର୍ତ୍ତମାନ ତଦନ୍ତ କରିକିରି ତାକୁ ନିଶ୍ଚୟ ତାର ସାହାଯ୍ୟ ଦେବା ପାଇଁ ବ୍ୟବସ୍ଥା କରିବୁ। ତେବେ ଦୁଃଖର ପାହାଡ଼ ତଳେ ଚାପି ହୋଇ ସରକାରୀ ଯୋଜନାରୁ ବଞ୍ଚିତ ଥିବା ଏହି ତିନି ଭଉଣୀଙ୍କୁ କେବେ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।